ଯେତେବେଳେ ଆମେ ଧାରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା କୁହାଯାଏ ସେତେବେଳେ ଆମେ ଚିନ୍ତା କରୁ ଯେ ବିଦ୍ୟୁତ ଶକ୍ତିର ଯେଉଁ ବ୍ୟବହାର ଗୋଟିଏ ଅର୍ଥନୀତିରେ ଅଛି ସେଥିରୁ ଅଧିକରୁ ଅଧିକ ଅକ୍ଷୟ ଶକ୍ତି ବା ନବୀକରଣୀୟ ଶକ୍ତି ଯାହାକୁ ରିନ୍ୟୁଏବଲ୍ ଏନର୍ଜି କହୁଛନ୍ତି ତାର ବ୍ୟବହାର ହେବା ଦରକାର ସେ ଦୃଷ୍ଟିକୋଣରୁ ଓଡ଼ିଶାର ସ୍ଥାନ କେଉଁଠି ଭାରତବର୍ଷରେ ଯେତେ ବିଦ୍ୟୁତ ଉତ୍ପାଦନ ହୁଏ ତାର 12.32% ନବୀକରଣୀୟ ଶକ୍ତିରୁ ଆସିଥାଏ ଅକ୍ଷୟ ଶକ୍ତିରୁ ଆସିଥାଏ 12.32% ଓଡ଼ିଶା ପାଇଁ ତାହା ହେଉଛି ନଗଣ୍ୟ 1.5%। ଏମିତି ରାଜ୍ୟ ଅଛନ୍ତି ମହାରାଷ୍ଟ୍ର ଗୁଜୁରାଟ ହରିୟାଣା ଯେଉଁଥିରେ ବିଦ୍ୟୁତ ଉତ୍ପାଦନର 40-50% ପର୍ଯ୍ୟନ୍ତ ଅକ୍ଷୟ ଶକ୍ତି ବା ନବୀକରଣୀୟ ଶକ୍ତି ବା ଯାହାକୁ ଆମେ ରିନ୍ୟୁଏବଲ୍ ଏନର୍ଜି କହୁଛନ୍ତି ସେଥିରୁ ଆସୁଛି। ରିନ୍ୟୁଏବଲ୍ ଏନର୍ଜି ପ୍ରତି ସାମାନ୍ୟ ଆଗ୍ରହ ନଥିବା ସାମାନ୍ୟ ସ୍ପୃହା ନଥିବା ଜଣେ ରାଜ୍ୟ ସରକାର ଯେତେବେଳେ ଗୋଟିଏ କହେ ଯେ ଆମେ ଧାରଣୀୟ ବିକାଶର 293 ସୂଚ୍ୟାଙ୍କ ପ୍ରକାଶ କରିବୁ ତାଠାରୁ ହାସ୍ୟାସ୍ପଦ ବ୍ୟାପାର ଆଉ କିଛି ନଥାଇପାରେ। ଆପଣମାନଙ୍କୁ ଆଗରେ ଏସବୁ ତଥ୍ୟ ଦେବାର ଆଉ ଗୋଟିଏ ମଧ୍ୟ କାରଣ ଅଛି। ଧାରଣୀୟ ବିକାଶ କଥା କହିଲା ବେଳକୁ ମିଲେଟ୍ ମିଶନର କଥା କୁହାଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରସ୍ତାବ କ୍ରମେ ମିଳିତ ଜାତିସଂଘ 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ରୂପେ ପାଳନ କରୁଛି। ଏକଥା ଆପଣମାନେ ସମସ୍ତଙ୍କୁ ଜଣା। 2017ରୁ 15ଟି ଜିଲ୍ଲାର 85ଟି ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ କରିବା ପାଇଁ ସରକାର ଘୋଷଣା କଲେ। ମୁଁ ଗୋଟିଏ ଦୁଇଟି ଉଦାହରଣ ଦେବି ମିଲେଟ୍ ମିଶନ କିଭଳି ଚାଲିଛି। ଏକର ପିଛା ପ୍ରତି ଏକରରୁ 10-15 କ୍ୱିଣ୍ଟାଲ ମିଲେଟ୍ ଉତ୍ପାଦନ ହେବା କଥା, ହେଉଛି ମଧ୍ୟ 10-15 କ୍ୱିଣ୍ଟାଲ। ଓଡ଼ିଶାରେ ତାହା ହେଉଛି ମାତ୍ର 1.88 କ୍ୱିଣ୍ଟାଲ, ଅର୍ଥାତ୍ 2 କ୍ୱିଣ୍ଟାଲରୁ କମ୍। ଟ୍ରାନ୍ସପ୍ଲାଣ୍ଟିଂ ମେସିନ୍, ଗିଲିଂ ମେସିନ୍ ଏବଂ ହାର୍ଭେଷ୍ଟିଂ ମେସିନ୍ ଭଳି ଉନ୍ନତମାନର ଯନ୍ତ୍ରପାତି ଚାରିଆଡ଼େ ଏଇ ଯେଉଁ ମିଲେଟ୍ ମିଶନ ପାଇଁ କାର୍ଯ୍ୟ କରୁଛି, ଓଡ଼ିଶାରେ ତାହା ହେଉନାହିଁ। ସର୍ବନିମ୍ନ ସଂଗ୍ରହ ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି ଯେ ଧାନ ଭଳି, ଗହମ ଭଳି, ଡାଲି ଜାତୀୟ ଫସଲ ଭଳି ମିଲେଟ୍ର ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଓଡ଼ିଶାରେ କୁଦ, କୁର୍ଜି ଓ କାଙ୍ଗୁର ଭଳିଆ ଯେଉଁ ମିଲେଟ୍ ଅଛି ସେ ମିଲେଟ୍ର ସଂଗ୍ରହ କରାଯାଉନାହିଁ, ତାହା କ୍ରୟ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଭଳିକି ଅନ୍ୟାନ୍ୟ ମିଲେଟ୍ର ମଧ୍ୟ କ୍ରୟ କରିବାର ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି। ଆପଣମାନେ ଜାଣନ୍ତି ଯେଉଁ ସରକାର ରାଜ୍ୟର ମୁଖ୍ୟ ଉତ୍ପାଦନ, କୃଷି ଉତ୍ପାଦନ ଧାନର ଠିକ୍ ଭାବରେ କ୍ରୟ କରିପାରୁନାହିଁ, ସଂଗ୍ରହ କରିପାରୁନାହିଁ, ମିଲେଟ୍ର କି ଅବସ୍ଥା ହୋଇଥିବ, ଏକଥା ଆପଣଙ୍କ ଗଣମାଧ୍ୟମରେ ବରାବର ପ୍ରକାଶ ପାଉଛି।